ପ୍ରକାଶ ପାଇଛି ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ 2019ର ଫଳାଫଳ। ଲଗାତାର ତୃତୀୟ ବର୍ଷ ପାଇଁ ବାଜି ମାରିଛନ୍ତି ପୁଅମାନେ। ଶୀର୍ଷର ପ୍ରଥମ ଦୁଇ ସ୍ଥାନରେ ରହିଛନ୍ତି ଦୁଇ ପୁଅ, ସେମାନେ ହେଲେ ପ୍ରଦୀପ ସିଂ ଓ ଯତୀନ କିଶୋର ବର୍ମା। ଟପ୍ ଥ୍ରୀରେ ରହିଛନ୍ତି ପ୍ରତିଭା ବର୍ମା। ତେବେ ପ୍ରତିବର୍ଷ ପରି ଏଥର ମଧ୍ୟ ଟପ୍ ଟେନ୍ରେ ଓଡ଼ିଆ ଛାତ୍ର ସାମିଲ ଥିବା ନିଶ୍ଚିତ ହୋଇଛି। ଓଡ଼ିଶାରୁ ଅଭିଷେକ ସରାଫ ଅଷ୍ଟମ ରାଙ୍କ ଏବଂ ସଞ୍ଜିତା ମହାପାତ୍ର ଦଶମ ରାଙ୍କରେ ରହିଛନ୍ତି। ସେମାନଙ୍କ ବ୍ୟତୀତ ବହୁ ଓଡ଼ିଆ ପୁଅ ଝିଅ ମଧ୍ୟ ଚଳିତ ବର୍ଷ ୟୁପିଏସ୍ସିରେ ବାଜି ମାରିଛନ୍ତି। नहीं पता था कि ये एक रैंक आ जाएगा, काफ़ी मेरे लिए अनएक्सपेक्टेड सा है और अच्छा मेरे को काफ़ी लग रहा है। मेरे फैमिली फ्रेंड्स काफ़ी हैप्पी हैं। पहले मैं इनकम टैक्स में जॉब करता था एज इंस्पेक्टर और लास्ट ईयर मैंने यूपीएससी सिविल सर्विसेज का एग्ज़ाम क्लियर करा था। तो उसके बाद मैंने अभी ज्वाइन करा हुआ है ईयर कस्टम्स एंड एक्साइज एंड आई एम अंडर ट्रेनिंग एट नासेंट फरीदाबाद। ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ 20 ଜୁଲାଇରେ ଇଣ୍ଟରଭ୍ୟୁ ଆରମ୍ଭ ହୋଇଥିଲା। ଏହାର ଫଳାଫଳ ମଙ୍ଗଳବାର ପ୍ରକାଶ ପାଇଛି। ୟୁପିଏସ୍ସିରେ ପ୍ରିଲିମ୍ ଏବଂ ମେନ୍ ପାସ୍ କରିବା ପରେ ତୃତୀୟ ଷ୍ଟେପ୍ ହେଉଛି ସାକ୍ଷାତକାର। କରୋନା କାଳ ଯୋଗୁଁ ଏଥର କିଛି ୟୁପିଏସ୍ସି ସାକ୍ଷାତକାର ସ୍ଥଗିତ ରଖାଯାଇଥିଲା। ପରେ ସାକ୍ଷାତକାରରେ ଉପସ୍ଥିତ ପାଇଁ ସମସ୍ତ ପ୍ରାର୍ଥୀଙ୍କୁ ୟୁପିଏସ୍ସି ସୁବିଧା ଦିଆଯାଇଥିଲା। ଏହାପରେ ଆଜି ଚୂଡ଼ାନ୍ତ ଟପର୍ ତାଲିକା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।